ତାପରେ ସକାଳୁ ସକାଳୁ ମତେ ଗୋଟେ ବହୁତ ବଡ ଦାୟିତ୍ୱ ଦିଆଯାଇଥିଲା କି ଉପରେ ବଡି ଶୁଖା ଯାଇଛି, ତାକୁ ଦେଖିବା ପାଇଁ। ମୁଁ ଏଠି ମାଗଣାରେ ବସିଥିବାର ଦେଖିକି ଆମ ପେଞ୍ଚଟା ବକଟକ ଆସିକି ବସିଗଲା କି ମୁଁ ବି ବସିକି ବଡି ଜଗିବି। ତାପରେ ତଳକୁ ଆସିକି ମୁଁ କରୁଥିଲି ପିଜ୍ଜା ବନେଇବାର ପ୍ରିପାରେସନ। ହଁ, ପୁଣି ଥରେ ବନଉଛି, କାହିଁକି ନା ମୋ ଇଚ୍ଛା, ମୁଁ ଖାଇବି, ମୋ ପେଟ, ତମର କଣ ଯାଉଛି? ପୂର୍ବଥର ମୁଁ ଡୋର ରେସିପିଟା ଦେଖେଇ ନଥିଲି, ତ ମୁଁ ଏଥର ଡୋର ରେସିପିଟା ଦେଖେଇଦେଲି କି ଫାର୍ଷ୍ଟ ଦହି ନେଇକି ସେଥିରେ ବେକିଂ ସୋଡା, ଲୁଣ ଆଉ ଚିନି ପକେଇକି ଭଲସେ ଫେଣ୍ଟି ଦେଲା ପରେ ଯେତେବେଳେ ସେଥିରେ ବବଲ ଆସିଯିବ, ତାପରେ ଅଟା ପକେଇକି ଏମିତି ଭଲସେ ଘାଣ୍ଟିବା ପାଇଁ। ଆଉ ମୁଁ ଫାର୍ଷ୍ଟ ହ୍ୱିସ୍କରରେ ଏମିତି ଗୋଳଉଥିଲି, ବଟ୍ ସେ ହେଲାନି। ତାପରେ ବାଧ୍ୟ ହେଇକି ମୁଁ ପୁଣି ହାତରେ ଚକଟିଲି ତାକୁ। ଏମିତି ତେଲ ଦେଇକି ମଝିରେ ଟିକେ ଟିକେ ଚକଟିଲେ ଚକଟିଲେ ସେ ଆରାମସେ ହେଇଯିବ। ଆକ୍ଚୁଆଲି ମୁଁ ପୂର୍ବ ଥର ତ ମା ଚକଟି ଦେଇଥିଲା, ତ ଏଥର ମୁଁ ଚକଟିଲି ବୋଲି ମତେ ଟିକେ ଅସୁବିଧା ହଉଥିଲା, ବଟ୍ ହେଇଗଲା ଆରାମସେ। ଲାଷ୍ଟକୁ ଡୋଟା ହେଇଗଲା ପରେ ତାକୁ ଘୋଡେଇ ଦେଇକି ଅଧଘଣ୍ଟେ ପାଇଁ ଛାଡି ଦେଇଥିଲି। ତାପରେ ମୋର ପାର୍ସଲଟେ ପଳେଇ ଆସିଥିଲା, ରିସିଭ୍ କରିବା ପାଇଁ ଯାଇଥିଲି। ଆଉ ଆଜି ଡାଲମା ମୁଁ ବନେଇଥିଲି, ତ ଭାତରେ ଘିଅ ପକେଇକି ମୁଁ ଟିକେ ଡାଲମା ଆଣିକି ଖାଇଦେଲି। ଆପଣ ଭାବୁଥିବେ, ମୁଁ ଖାଇସାରିକି ପୁଣି କାହିଁ ଭାତ ଦେଖୁଛି? ଆକ୍ଚୁଆଲି ମୁଁ ଜଷ୍ଟ ଖାଇକି ଉଠିକି ବସିଛି। ତାପରେ ଆମର ଗୋଟେ ଭୋଜି ଥିଲା, ତ ସେଠୁ ଖାଇବା ଆସିଥିଲା। ଆଉ ଖାଇବାକୁ ବେଶୀ ଇଚ୍ଛା ନଥିଲା। ବାସ୍ ମାକୁ କହିଲି, ସେ ଦି ଗୁଣ୍ଡା ଖୁଆଇଦେଲା, ତ ବାସ୍ ଦି ଥର ହିଁ ଖାଇଛି, ସେତିକି, ଆଉ ଖାଇଲିନି। ପିଜ୍ଜା do ବନିକି ରହିବାର ବହୁତ ଟାଇମ ହେଇଯାଇଥିଲା। ମୁଁ ସବୁ ତା ପଛରେ ରେଡି ବି କରିଦେଇଥିଲି, କଣ କଣ ପଡିବ କଣ ନାହିଁ ସେଇ ହିସାବରେ। ପନିରକୁ ମୁଁ ଏମିତି ମ୍ୟାରିନେଟ କରିକି ରଖିଦେଇଥିଲି। ଆଉ ପୂର୍ବଥର ତ ମୁଁ ଦେଖେଇଥିଲି କଣ କେମିତି ବନା ହେଇଥିଲା, ତ ମୁଁ ବେଶୀ କିଛି ଦେଖେଇଲିନି, ବାସ୍ ଦେଖେଇ ଦଉଛି। ଆଉ ଏଇଠି ଦେଖନ୍ତୁ, ପିଜ୍ଜାଟା ହେଇ ସାରିଲା ପରେ କେତେ ସୁନ୍ଦର ଦେଖାଉଛି। ଏବେ ବି ଦେଖିଲା ବେଳକୁ ଲିଟରାଲି ମୋ ପାଟିରୁ ନାଳ ବହୁଛି। ତ ଏମିତି ହେଇଯାଇଥିଲା, ମୁଁ ତ ବହୁତ ଖୁସି ହେଇଯାଇଥିଲି। ତାପରେ ଖାଇବାକୁ ବି ବହୁତ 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 ଟେଷ୍ଟି ଲାଗୁଥିଲା। ମୁଁ ଭାଇ, ମୋ ରିଆକ୍ସନରୁ ଆପଣ ଜାଣି ହିଁ ପାରୁଥିବେ କେତେ ଭଲ ଲାଗୁଛି। ଆଜି ପାଇଁ ଏତିକି। ଭିଡିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। तब तक के लिए ବାय ବାय, ଗୁଡ୍ ନାଇଟ୍।